ଭୋଟ ସରିଛି, ମତଦାନ ସରିଛି, ଏବେ ସମସ୍ତଙ୍କ ନଜର କେ କିଏ ଜିତିବ, ଗଡ଼ କାହାର ହେବ କର୍ଣ୍ଣାଟକର। ଏଠି 40 ବର୍ଷର ଯେଉଁ ଇତିହାସ ଅଛି ସେ ଇତିହାସ ବଦଳିବ କି? ଯିଏ ସରକାରରେ ଅଛନ୍ତି ସେମାନେ ପୁଣି ସରକାର କରିବେ କି? ଏବଂ ସବୁଠୁ ବଡ଼ କଥା ଯେ 113 ମ୍ୟାଜିକ୍ ନମ୍ବର କାହାକୁ ଯିବ? ଏକ୍ଜିଟ୍ ପୋଲ ଅର୍ଥାତ୍ ବୁଥ ବାହୁଡ଼ା ମତ ଆସିଛି କର୍ଣ୍ଣାଟକର। ଏକ୍ଜିଟ୍ ପୋଲ କ'ଣ କହୁଛି, ଆଉ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହେବ ନା ନାହିଁ ତା ଉପରେ ନଜର ରହିବ। 13 ତାରିଖରେ କାଉଣ୍ଟିଂ ଏବଂ ପ୍ରସଙ୍ଗ ଅନେକ ଥିଲା। ପ୍ରସଙ୍ଗକୁ ନେଇକି ଦଳମାନେ, ବିଭିନ୍ନ ଦଳମାନେ ସେଠି ପ୍ରଚାର କରିଛନ୍ତି, ମାରାଥନ କ୍ୟାମ୍ପେନ୍ ହେଇଛି। ନରେନ୍ଦ୍ର ମୋଦି, ଅମିତ ଶାହା, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଯୋଗୀ ଆଦିତ୍ୟନାଥ, ବଡ଼ ବଡ଼ ହେଭିୱେଟ୍ ମାନେ ଯାଇକି ପୁରା କସରତ ଲଗେଇଛନ୍ତି ଯେ କେମିତି କବ୍ଜା କରିବେ କର୍ଣ୍ଣାଟକକୁ। ଏବଂ ଏକ୍ଜିଟ୍ ପୋଲ କ'ଣ କହୁଛି ତାପରେ ଆସିକି ଆମେ ନଜର ପକେଇଦେବା ଯେ ଏକ୍ଜିଟ୍ ପୋଲର କ'ଣ କହୁଛି। ଯଦି କର୍ଣ୍ଣାଟକର ଦେଖିବା, ମୋଟ 224 ଆସନରୁ ନ୍ୟୁଜ୍ ନେସନ କହୁଛି ବିଜେପି 114, କଂଗ୍ରେସ 86 ଏବଂ ଜେଡିଏସ୍ 21 ଆସନରେ ବିଜୟ ଲାଭ କରିପାରନ୍ତି, ଅଦର 3। ଇଏ ହେଉଛି ନ୍ୟୁଜ୍ ନେସନର ଆକଳନ, ଏକ୍ଜିଟ୍ ପୋଲ ନ୍ୟୁଜ୍ ନେସନର ଏହା କହୁଛି। ଯଦି ଆମେ ଦେଖିବା ତାହେଲେ ଏବିପି ନ୍ୟୁଜ୍ ସି ଭୋଟର କ'ଣ କହୁଛି, 83-95 ହେଉଛି ବିଜେପି। ଇଏ ଏବିପି ନ୍ୟୁଜ୍ ସି ଭୋଟର 83-95 ବିଜେପି, କଂଗ୍ରେସର ହେଉଛି 100-112, ଜେଡିଏସ୍ 21-29। ଇଏ ଆକଳନ, ଇଏ ଏକ୍ଜିଟ୍ ପୋଲ ଏବିପି ସି ଭୋଟରର। ଯଦି ଆମେ ଦେଖିବା ଜି ନ୍ୟୁଜ୍ ଆଉ ମାଟ୍ରିକ୍ସର, ଜି ନ୍ୟୁଜ୍ ଆଉ ମାଟ୍ରିକ୍ସ କ'ଣ କହୁଛନ୍ତି, ଜି ନ୍ୟୁଜ୍ ମାଟ୍ରିକ୍ସର ବିଜେପି 79-94, କଂଗ୍ରେସ 103-118 ଏବଂ ଜେଡିଏସ୍ କିଙ୍ଗ ମେକର ଭାବେ ଯାହାକୁ କୁହାଯାଉଛି 25-33 ଏବଂ ଅଦର 2-5 ସିଟ୍ ଜିତିବେ। ଏବଂ ଯଦି ଆମେ ଦେଖିବା ତାହେଲେ ରିପବ୍ଲିକ ପି ମାର୍କ କ୍ୟୁ କ'ଣ କହୁଛି, ଯେ କଂଗ୍ରେସ 101, ବିଜେପି 92, ଜେଡିଏସ୍ 28। ଇଏ ଆକଳନ, ଇଏ ବୁଥ ବାହୁଡ଼ା ମତକୁ ନେଇକି ଇଏ ଏକ୍ଜିଟ୍ ପୋଲ। ଜନ୍ କି ବାତ୍ କହୁଛି ଯେ ବିଜେପି 106 ଆସନରେ ବିଜୟ ଲାଭ କରିବ, ଯେତେବେଳେ କି କଂଗ୍ରେସ 98, ଜେଡିଏସ୍ 19 ଏବଂ ଅଦର ଜିତିବେ ଗୋଟିଏ ଆସନରେ। ସେହିଭଳି ଯଦି ଆମେ ଦେଖିବା ଏବିପି ସି ଭୋଟର ଆମେ ଦେଇସାରିଲୁଣି, ସେହିଭଳି ନ୍ୟୁଜ୍ ନେସନ, ନ୍ୟୁଜ୍ ନେସନରେ ବିଜେପି 114, କଂଗ୍ରେସ 86, ଜେଡିଏସ୍ 21। ବିଭିନ୍ନ ଏକ୍ଜିଟ୍ ପୋଲର ଯେଉଁମାନେ କରିଛନ୍ତି ସର୍ଭେ ସଂସ୍ଥା, ଭିନ୍ନ ଭିନ୍ନ ଆସୁଛି ଡାଟା ଏବଂ କାଣ୍ଟେ କା ଟକ୍କର ହେଉଛି କର୍ଣ୍ଣାଟକରେ କଂଗ୍ରେସ ଆଉ ବିଜେପି ଭିତରେ। ଓପିନିଅନ୍ ପୋଲ ଆଉ ଏକ୍ଜିଟ୍ ପୋଲ ଭିତରେ ଡିଫରେନ୍ସ ଆସୁଛି। ଏବଂ ମୋଦିଙ୍କ ମାରାଥନ ପ୍ରଚାର କଥା କୁହନ୍ତୁ, ସେଠିକାର ରଣନୀତି କଥା କୁହନ୍ତୁ ବିଜେପିର, ଏବଂ ୟାକୁ ନେଇକି ଆକଳନ କରାଯାଉଛି କାଣ୍ଟେ କା ଟକ୍କର ବିଜେପି ଆଉ କଂଗ୍ରେସ ଭିତରେ। କିନ୍ତୁ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହେବ କି ନାହିଁ ତା ଉପରେ ନଜର। ଏମିତି ବି ଅନେକ ପ୍ରସଙ୍ଗ ଥିଲା, ବିକାଶକୁ ମୁଦ୍ଦା କରିଥିଲା ବିଜେପି, କଂଗ୍ରେସ ଭ୍ରଷ୍ଟାଚାରକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲା। ତା ସହିତ ଏଠି ଜାତିଆଣ ଭୋଟ ବି ବହୁତ ମ୍ୟାଟର କରେ, ମୁସଲିମ ରିଜର୍ଭେସନ କୁହନ୍ତୁ, ଲିଙ୍ଗାୟତ, ଲିଙ୍ଗାୟତ ଭୋଟ ବି ଏଠି ବହୁ ଜାଗାରେ ଅଛି ଏବଂ ଆସନ ତାକୁ ବି ପ୍ରଭାବିତ କରେ ଯେ କିଭଳି ଭାବେ ଲିଙ୍ଗାୟତ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ମୁସଲିମକୁ ରିଜର୍ଭେସନ। ତା ସହିତ କଂଗ୍ରେସ ତାର ମାନିଫେଷ୍ଟୋରେ ବଜରଙ୍ଗ ଦଳ ଉପରେ ବ୍ୟାନ୍କୁ ନେଇକି ବି ହୁଲସୁଲ ହୋଇଥିଲା କର୍ଣ୍ଣାଟକ, ରାଜନୀତି ସରଗରମ ହୋଇଥିଲା। ଏବଂ ତାପରେ ଜୟ ବଜରଙ୍ଗ ବଲି କହିକି ଭୋଟ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଇଏ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଛି। ସେଠି ଜାତିଆଣ ଭୋଟ କଥା କୁହନ୍ତୁ, ତା ସହିତ ଇଏ ବଜରଙ୍ଗ ଦଳକୁ କଂଗ୍ରେସ ଯେଉଁ ମାନିଫେଷ୍ଟୋରେ କହିଥିଲା, ଯେ କଂଗ୍ରେସ ମାନିଫେଷ୍ଟୋରେ ଥିଲା କି ବଜରଙ୍ଗ ଦଳ ଉପରେ ସେମାନେ ସରକାରକୁ ଆସିଲେ ବଜରଙ୍ଗ ଦଳ ଉପରେ ସେମାନେ ବ୍ୟାନ୍ ଲଗାଇବେ। ଏବଂ ଏ ଯେଉଁ ଲିଙ୍ଗାୟତ କଥା କୁହାହେଉଛି, ଲିଙ୍ଗାୟତରେ ଯେତେବେଳେ ଜଗଦୀଶ ସେଟାର ଛାଡ଼ିଦେଲେ, ବିଜେପି ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର, ସେ ଲିଙ୍ଗାୟତ ସମ୍ପ୍ରଦାୟର, ସେ ଲିଙ୍ଗାୟତ କାଷ୍ଟର ଏବଂ ଲିଙ୍ଗାୟତକୁ ରିପ୍ରେଜେଣ୍ଟ କରୁଛନ୍ତି ୟେଦୁରପ୍ପା ମଧ୍ୟ। ତ ଇଏ ବଡ଼ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସୁଛି।